ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, welcome to my mini vlog। ଚାଲନ୍ତୁ, ଆଜି ମୁଁ ଦେଖାଇ ଦେଉଛି ଗୋଟେ ପାତାଳୀ ମନ୍ଦିର। ଆମେ ଯାଉଥିଲୁ, ଯେଉଁଟାକି ଆମ ଘରଠୁ 15-16 କିଲୋମିଟର ପରେ ରହିଛି, ବକ୍ରେଶ୍ୱର ବାବା ବକ୍ରେଶ୍ୱର ମନ୍ଦିର। ଫାଷ୍ଟ ମୁଁ ଯାଇକି ନଈରୁ ପାଣି ନେଇ ଆସିଥିଲି। ଆଉ ପୂଜା କେମିତି କ'ଣ ହେଉଛି ଦେଖନ୍ତୁ। ମାନେ ବହୁତ ପାଖରୁ ମୁଁ ପୂଜା କରିଥାଏ ଆଉ ଶାନ୍ତି ମନ ହେଇଯାଇଥିଲା ବାବାଙ୍କ ଦର୍ଶନ ପାଇକି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ସେଠି ପୂଜା କରିସାରିଲା ପରେ ଦିଦି ଭାଇ ସେଠି ପୂଜା କି କ'ଣ ବୃଷଭ କାନରେ କହୁଥିଲେ। ମୁଁ ଆସିକି ଫାଷ୍ଟ ଦେଖିଦେଲି ଆମର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ତାପରେ ଆମର ମା ପାର୍ବତୀଙ୍କ ମନ୍ଦିର। ଆଉ ସେଠି ଅଛି ଶନି ମନ୍ଦିର, ମଙ୍ଗଳା ମାଙ୍କ ମନ୍ଦିର, ବହୁତ ପ୍ରକାର ମନ୍ଦିର ଅଛି ସେଠି। ଆପଣମାନେ ବୁଲିକି ଦେଖିପାରିବେ। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆପଣ ମାନେ ଦେଖିଦିଅନ୍ତୁ ଭିଉ କେତେ ସୁନ୍ଦର ଆସିଛି ଠାକୁରଙ୍କର, ମାନେ ମନ୍ଦିରର। ତାପରେ ଆମେ ସେଠି ଭୋଗ ଖାଇ ଦେଇଥିଲୁ। ଭୋଗ ଖାଇକି ତାପରେ ମନ୍ଦିରରୁ ବାହାରି ଆସିଥିଲୁ। ବାହାରିଲା ପରେ ଆମେ ସେଠି ଗୁପଚୁପ ଆଉ ଇଏ ବିନା ପିଆଜ ରସୁଣ ଖାଇ ଦେଇଥିଲୁ। ଖାଇଲା ପରେ ଆମେ ପଳେଇ ଆସୁଛୁ। ଦେଖନ୍ତୁ, ଏଇଟା ହେଉଛି ଗାଁ ରାସ୍ତା ଟିକେ, କିନ୍ତୁ ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣମାନେ ଆସିବେ, ଲୋକେସନ୍ କୁହନ୍ତୁ, ମୁଁ କମେଣ୍ଟରେ ଯଦି। ଜୟ ଜଗନ୍ନାଥ।